ଗାୟକ ଭାର୍ଗବ ଶ୍ରୀ ହିମାଂଶୁ କୁମାର ବରାଳ, ପଲ୍ଲୀ ବ୍ରହ୍ମଗିରି ପୁରୀ। ବିଷୟ ଅଭିରାମ ପରମହଂସଙ୍କର ଲୀଳାଚରିତ। ଦରବାରରେ ସମସ୍ତ ଭକ୍ତଜନମାନେ ଆଜି ଏକତ୍ରିତ ହୋଇଛନ୍ତି। ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଭଳି ଲାଗୁଛି। ସମସ୍ତ ଭକ୍ତଜନ ମାନଙ୍କର ଗହଣରେ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି, ପରମ ଆନନ୍ଦ ଅନୁଭବ କରୁଛି। ସତେକି ପ୍ରଭୁ ଆସିଛନ୍ତି କ୍ଷେତ୍ରକୁ, ଆଉ ସମସ୍ତଙ୍କୁ କରୁଣା ରାଶି ବିତରଣ କରୁଛନ୍ତି, ମୁଁ ଏହା ଅନୁଭବ କରୁଛି। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର, ଜୟ ଠାକୁର ଅଭିନେଶ୍ୱର। ହରିଓଂ ସଚିତ ଆନନ୍ଦ ସଚିଦାନନ୍ଦ ପରମାତ୍ମନ ପରମ ବ୍ରହ୍ମ ବିଶ୍ୱ କଲ୍ୟାଣମୟ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତ୍ୟର୍ଥେ, ଜଗତଗୁରୁ ଠାକୁର ବିରମ ପରମହଂସଙ୍କ ପ୍ରତ୍ୟର୍ଥେ, ବୋଲ ମନ ପ୍ରେମାନନ୍ଦେ କବାର ହରି ହରି କବିକଣ୍ଠ ନିବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟରଥେ, ଜାଗେଶ୍ୱରୀ ମଙ୍ଗଳା ବିନ୍ଧେଶ୍ୱରୀ ବନଦୁର୍ଗାଙ୍କ ପ୍ରୀତ୍ୟରଥେ, ବୋଲ ମନ ପ୍ରେମାନନ୍ଦେ କବାର ହରି ହରି। ଆଜି ବଡ ଶୁଭ ସମୟ, ପାପମୟ ଜୀବନର ଅଜ୍ଞମୟ ଜୀବନର ଆଜି ପ୍ରଭୁଙ୍କର ନାମ କୀର୍ତ୍ତନ କରିବାର ଆଜି ସୁଯୋଗ ପ୍ରଭୁ ଦେଇଛନ୍ତି। ଏମିତି ସମୟ ଜୀବନରେ ଆସିବ କି ନାହିଁ ପ୍ରଭୁ ଜାଣିଛନ୍ତି। ମାନବ ସମାଜର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଜଗନ୍ନାଥ ମହାପ୍ରଭୁ ଆଜି କରମଳା ଧାମର ଗୁରୁ ରୂପରେ ଅବତୀର୍ଣ୍ଣ ହେଇ ଆସୁଛନ୍ତି। ଗୁରୁଙ୍କର ପଦାର୍ଥରେ ପଦୁଟି ଅର୍ଘ୍ୟ ଦେବା ନା ନାହିଁ, ଆଉ ସମୟ ନାହିଁ, ସହିତ ଆସିଗଲାଣି। ଭାଇ ମନରେ ବସି ହଂସ କୁ ଖେଳ
Ah!
ଅଭିନ୍ନ ସୁନ୍ଦର ଠାକୁର ଶ୍ରୀ ରାମ ପରମହଂସ ଦେବଙ୍କ ସମସ୍ତ ଭକ୍ତ ଭଗତାଗୁରୁ ଭାଇ ଭଉଣୀ ମାନଙ୍କର ସର୍ବବିଧ ମଙ୍ଗଳ କରନ୍ତ ଭିନ୍ନ ସୁନ୍ଦର ଭଲ ମନ ଆନନ୍ଦ ଏକବାର ହରି ହରି ବୋଲ ପ୍ରପନ୍ନ ପରିଜାତ ସ୍ୱତ୍ର ବ୍ୟକ୍ତ କପାଣ ଜ୍ଞାନ ମୁଦ୍ରାୟ କୃଷ୍ଣ ଗୀତା ମୃତ୍ୟୁ ଜ୍ଞାନ ଅଚତୁର୍ମଦନ ବ୍ରହ୍ମା ଦେବାହୁର ପରହରେ ଆଇ
ପୁରୀ ଗୟା ବାରଣାସୀ ଆମେରେ ଭାରତ ବାସୀ ଗୋଟିଏ ମାର ସନ୍ତାନ ଆମେ ଆମେରେ ଭାରତ ବାସୀ ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ ଆମ ପୁଣ୍ୟ ମାଟି ତଳୁ ଶୁଭେ ମାଟି ତଳୁ ଶୁଭେ ଭଗ୍ନ ବାରଣାସୀ ମାଟି ତଳୁ ଶୁଭେ ମାଟି ତଳୁ ଶୁଭେ ବିଜୟ ଆମେରେ ଭାରତ ବାସୀ ଆମେରେ ଭାରତ ବାସୀ ଗୋଟିଏ ମାର ସନ୍ତାନ ଆମେ ଆମେରେ ଭାରତ ବାସୀ ଆମେରେ ଭାରତ ବାସୀ ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ ଆମ ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ ପୁରୀ ଗୟା ବାର ଆମେରେ ଭାରତ ବାସୀ ଆମେରେ ଭାରତ ବ
বাসি দর্শক বন্ধু আমার এই পালার সমস্ত ভাগগুলিক আপনার কমিটি লাগুছে আপনার মতামত নিশ্চিত জনাইবে আমার আহরি নয় নয় পালা দেখা আম চ্যানেলকে সবসক্রাইব করা ভুলবেন রয়েছে নমস্কার।